ଏଇ କେହିଟା ମୋର କୋଉ ପ୍ରକାରର ସର୍ବନାମ, ସରି, କୋଉ ପ୍ରକାରର ବିଶେଷଣ ଯଦି ପଚାରିବି, କୋଉ ପ୍ରକାରର ବିଶେଷଣ ପଚାରିବି ଯଦି, କୋଉ ପ୍ରକାରର ବିଶେଷଣ? ଏଇଟା ହେଲା ମୋର କୋଉ ପ୍ରକାରର ବିଶେଷଣ? ଏଇଟା ହେଲା ଗୋଟେ ସର୍ବନାମ ପଦ। ତ ସର୍ବନାମ ପଦକୁ ସର୍ବନାମିକ ବିଶେଷଣ କୁହାଯାଏ। ସର୍ବନାମ ପଦକୁ ସର୍ବନାମିକ ବିଶେଷଣ କୁହାଯାଏ। ବୁଝିପାରିଲ? ଏଇ ବିଶ୍ୱାସଟା ମୋର କୋଉ ପ୍ରକାରର ବିଶେଷଣ? ଏଇ ବିଶ୍ୱାସ, ଏଇଟା ମୋର କୋଉ ପ୍ରକାରର ବିଶେଷଣ? ବିଶ୍ୱାସଟା ମୋର କୋଉ ପ୍ରକାରର ବିଶେଷଣ? ଏଠି ସର୍ବନାମ ଲାଗିଛି। ସର୍ବନାମ ପରେ ସାଧାରଣତଃ ସର୍ବନାମର ବିଶେଷଣ ସର୍ବନାମ ପରେ ବ୍ୟବହୃତ ହୋଇଥାଏ। ସର୍ବନାମର ପରେ ସର୍ବନାମର ବିଶେଷଣ ବ୍ୟବହୃତ ହୋଇଥାଏ। ନେକ୍ସଟ, ଏବେ କୁହ ଏଇ କ୍ୱେଶ୍ଚନ ଆନ୍ସର। ସାର୍ଥକ ଓ ସ୍ୱାଧୀନ ହୋଇ ଭାବ ପ୍ରକାଶ କରୁଥିବା ଉକ୍ତିକୁ କଣ କୁହାଯାଏ? ଭାଇ, ଏଇ କ୍ୱେଶ୍ଚନଟି ରଙ୍ଗ ଆନ୍ସର ହବନି। ସାର୍ଥକ ଓ ସ୍ୱାଧୀନ ହୋଇ ଭାବ ପ୍ରକାଶ କରୁଥିବା ଉକ୍ତିକୁ କଣ କୁହାଯାଏ? ଆରେ ତାକୁ ହିଁ ତ କୁହାଯାଏ ବାକ୍ୟ। ଆରେ ତାକୁ ହିଁ ତ ବାକ୍ୟ କୁହାଯାଏ ଭାଇ, ସେଣ୍ଟେନ୍ସ। ବାକ୍ୟରେ ଶବ୍ଦ ଭାବବୋଧକ ହୋଇ ବ୍ୟବହୃତ ହେଲେ ତାକୁ କଣ କୁହାଯାଏ? ବାକ୍ୟରେ ଯେତେବେଳେ ଶବ୍ଦ ଭାବବୋଧକ ହୋଇ ବ୍ୟବହୃତ ହୋଇଥାଏ, ତାକୁ ଆମେ କଣ କହିବା ଭାଇ? ତାକୁ କଣ କହିବା ସେତେବେଳେ ଆମେ? ତାକୁ ପଦ କହିବା। ଯେ ପୁଣି କଣ ବାକ୍ୟ ମାରୁଛ ତମେ? ବାକ୍ୟରେ ଯେତେବେଳେ ଶବ୍ଦ ଗୁଡିକ ବ୍ୟବହୃତ ହୋଇ କମ୍ପ୍ଲିଟ ମିନିଂ ପ୍ରକାଶ କରନ୍ତି ବା ସେଇ ପଦ ଦ୍ଵାରା ବାକ୍ୟଟି କମ୍ପ୍ଲିଟ ଜଣା ପଡେ ବା ସେ ଦ୍ଵାରା କିଛି ବି ସେନ୍ସ ପ୍ରକାଶ ପାଉଥିବ, ତାକୁ ଆମେ ପଦ କହିବା। ନହେଲେ ଯେ ପର୍ଯ୍ୟନ୍ତ ସେମାନେ, ଏବେ ମତେ କୁହ, କଣ ଲେଖୁଛି? ମତେ କୁହ, ଯାଇଥିଲା ସେ ଘରକୁ ରାମ, ଏଇ ବାକ୍ୟ, ଏଇ ୟା ଭିତରେ କେତେଟା ପଦ ଅଛି? ଯାଇଥିଲା ସେ ଘରକୁ ରାମ, ଯାଇଥିଲା ସେ ଘରକୁ ରାମ, 1 2 3 4, କେତେଟା ପଦ ଅଛି ଏ ଭିତରେ? ତମମାନେ କହିବ 4ଟା ପଦ ନା? ବେ ତମ ମୁଣ୍ଡ ଗଣ୍ଡି, ୟା ଭିତରେ କୌଣସି ବି ପଦ ନାହିଁ। ଏଠି ପଦ ନାହିଁ, ନୀଲ, କିଛି ବି ପଦ ନାହିଁ। କଣ ପାଇଁ? ତମମାନେ ଗଣିବ ସାର୍ ଏଇଟା ହେଲା 1, ଏ ହେଲା 2, ଏ ହେଲା 3, ଏ ହେଲା 4। ଆକୁ ପଦ କୁହାଯିବନି। କଣ ପାଇଁ? ଏଗୁଡିକ ହେଲା ସବୁ ୱାର୍ଡ, ଏଗୁଡିକ ହେଲା ସବୁ ଶବ୍ଦ। ଯେତେବେଳେ ଏଗୁଡିକ ମୁଁ ଏମିତି ଲେଖିବି, ସେ ରାମ ଘରକୁ ଯାଇଥିଲା, ସେ ରାମ ଘରକୁ ଯାଇଥିଲା, ସେତେବେଳେ ମୁଁ କହିବି ହଁ ଏଠି 4ଟା ପଦ ଅଛି। ତ ମୋର କହିବାର ଅର୍ଥ ହେଲା ଏଇଆ, ବାକ୍ୟରେ ଶବ୍ଦ ଭାବବୋଧକ ହୋଇ ବ୍ୟବହୃତ ହେଲେ ତାକୁ ଆମେ ପଦ କହିବା। ବିନୟୀ ଲୋକ ମଧୁର ବଚନ କହିଥାଏ, ବାକ୍ୟରେ କି ପ୍ରକାର ପଦର ବ୍ୟବହାର ହୋଇଛି? ମୁଁ ପଚାରିବି ଏଇଟା କୋଉ ପ୍ରକାରର ଆଡଜେକ୍ଟିଭ, ମୁଁ ପଚାରିବି ଏଇଟା କୋଉ ପ୍ରକାରର ବିଶେଷଣ, ତମମାନେ କଣ କହିବ? ମୁଁ ପଚାରିବି ଏଇଟା କୋଉ ପ୍ରକାରର ବିଶେଷଣ, ତମମାନେ କଣ କହିବ? ତମମାନେ କହିବ ଏଇଟା ହଉଛି ମୋର ଗୁଣବାଚକ ବିଶେଷଣ। କୋଉ ପ୍ରକାରର ବିଶେଷଣ? ଗୁଣ। ଏବେ କୁହ, ନିର୍ମଳ ପରିବେଶ ଓ ସୁନ୍ଦର ମନ ହିଁ ସୁସ୍ଥ ମଣିଷ ତିଆରି କରିପାରେ। ବିଲକୁଲ ସେଇ ନିର୍ମଳ ପରିବେଶ ଓ ସୁନ୍ଦର ମନ ହିଁ ସୁସ୍ଥ ମଣିଷ ତିଆରି କରିପାରେ। ଯଦି ତମର ପରିବେଶ ନିର୍ମଳ ନଥିବ, ଯଦି ତମ ମନ ପୁରା ସଢା ଥିବ, ତାହେଲେ ତମେ କେମିତି ସୁନ୍ଦର ମଣିଷ ତିଆରି କରିବ? କରିପାରିବନି। ତମ ମନ ତ ସଢା, ଗଧିଆ ମନ ତମର, ପୋଚଡା ମନ। ତମେ ମଣିଷ କେମିତି ଭଲ ତିଆରି କରିବ? ନିର୍ମଳ ପରିବେଶ ଓ ସୁନ୍ଦର ମନ ହିଁ ସୁସ୍ଥ ମଣିଷ ତିଆରି କରିପାରେ। ବାକ୍ୟରେ ରେଖାଙ୍କିତ ପଦ ଗୁଡିକୁ କି ପ୍ରକାର ପଦ କୁହାଯାଏ? ଏଇ ପରିବେଶ, ମନ, ଏଗୁଡିକ ମୋର କଣ? ଏଗୁଡାକ ମୋର କଣ? ଏଟା ବିଶେଷଣ ନୁହେଁ, ଏଗୁଡାକ ହଉଛନ୍ତି ଗୋଟେ ଗୋଟେ ନାଉନ। ଏଟା ହଉଛନ୍ତି ଗୋଟେ ଗୋଟେ ବିଶେଷ୍ୟ ପଦ। ଏଗୁଡିକ ଗୋଟେ ଗୋଟେ ବିଶେଷ୍ୟ ପଦ, ଅପସନ ଏ। ନେକ୍ସଟ, ଧୀର ପାଣିର ବେଗ ନାହିଁ। ବାକ୍ୟରେ ବିଶେଷ୍ୟ ପଦକୁ ବାଛ। ୟା ଭିତରେ ବିଶେଷ୍ୟ କିଏ? ଧୀର ପାଣିର ବେଗ ନାହିଁ, ଏହି ବାକ୍ୟରେ ବିଶେଷ୍ୟ ପଦକୁ ବାଛ। ନାଉନ କିଏ ୟା ଭିତରେ? ତମମାନେ କହିବ ସାର୍ ଏଇ ୱାଟର ହେଲା ମୋର ନାଉନ। ଏଇ ୱାଟର ଟା ମୋର କୋଉ ପ୍ରକାର ନାଉନ? ତମେ କହିବ ଏଇଟା ହଉଛି ମ୍ୟାଟେରିଆଲ ନାଉନ ବା ବସ୍ତୁବାଚକ ବିଶେଷ୍ୟ। କୋଉ ପ୍ରକାର ବିଶେଷ୍ୟ ଇଏ? ବସ୍ତୁବାଚକ ବିଶେଷ୍ୟ। ମୁଁ ଯଦି ଏଇଠି ପଚାରିବି ଏଇ ଧୀରଟା ମୋର କେଉଁ ପ୍ରକାରର ପଦ, ଧୀରଟା ମୋର କୋଉ ପ୍ରକାରର ପଦ, ତମମାନେ କଣ କହିବ? ଧୀର। ତମେ କହିବ ଏଇଟା ହଉଛି ସାର୍ ବିଶେଷଣ ପଦ। ମୁଁ କହିବି କୋଉ ପ୍ରକାରର ବିଶେଷଣ? ତମମାନେ କଣ କହିବ? ମୁଁ କହିବି ଏଇଟା କୋଉ ପ୍ରକାରର ବିଶେଷଣ? ଧୀର ପାଣିର ବେଗ ନାହିଁ, କୋଉ ପ୍ରକାରର ବିଶେଷଣ? ଆରେ ଏଇଟା କୋଉ ପ୍ରକାରର ବିଶେଷଣ? ଗୁଣ। ଦରିଦ୍ର ଲୋକର ଆବେଗ ନାହିଁ, ବାକ୍ୟରେ ବିଶେଷଣ ପଦକୁ ଚିହ୍ନଟ କର। ଦରିଦ୍ର ଲୋକର ଆବେଗ ନାହିଁ। ଲଭଲି, ଅପସନ ଏ ମୋର ରାଇଟ ଆନ୍ସର। ମୁଁ ପଚାରିବି ଏଇଟା କୋଉ ପ୍ରକାରର ବିଶେଷଣ, ତମମାନେ କଣ କହିବ? ଦରିଦ୍ର, ଏଇଟା କୋଉ ପ୍ରକାର ବିଶେଷଣ? ଗୁଣବାଚକ। ଅବସ୍ଥା, କୋଉ ପ୍ରକାର ବିଶେଷଣ? ଅବସ୍ଥାବାଚକ ବିଶେଷଣ। ଭାଇ ଏବେ ନେକ୍ସଟ କ୍ୱେଶ୍ଚନ। ପୋକରା କାଠ ଆଉ ଭଙ୍ଗା ଦର୍ପଣ କାମକୁ ନୁହେଁ। ଆଚ୍ଛା, ପୋକରା କାଠ ଆଉ ଭଙ୍ଗା ଦର୍ପଣ କାମକୁ ନୁହେଁ, ବିଶେଷଣ ପଦକୁ ଚିହ୍ନଟ କର। ୟା ଭିତରେ ଆଡଜେକ୍ଟିଭ କିଏ? ଏହା ଭିତରେ ଆଡଜେକ୍ଟିଭ କିଏ? ପୋକରା କାଠ ଆଉ ଭଙ୍ଗା ଦର୍ପଣ କାମକୁ ନୁହେଁ। ତମମାନେ କହିବ ସାର୍ ଦେଖନ୍ତୁ, କାଠଟା ହଉଛି ମୋର ଗୋଟେ ବିଶେଷ୍ୟ ପଦ, ଦର୍ପଣ ହଉଛି ମୋର ଗୋଟେ ବିଶେଷ୍ୟ ପଦ, ଏମାନଙ୍କୁ ବିଶେଷିତ କରୁଛି କିଏ? ପୋକରା ଭଙ୍ଗା, ଏଇ ଦିଟା ହଉଛନ୍ତି ମୋର ବିଶେଷଣ ପଦ। ମୁଁ ପଚାରିବି ଏଇ ଦିଟା ମୋର କୋଉ ପ୍ରକାରର ବିଶେଷଣ, ତମମାନେ କଣ କହିବ? ଅବସ୍ଥା, ଅବସ୍ଥାବାଚକ ବିଶେଷଣ। ଭାଇ ସୁନ୍ଦରୀ ବାଳିକା ର ବିଶେଷ୍ୟ ପଦକୁ ଚିହ୍ନଟ କର। ସୁନ୍ଦରୀ ବାଳିକାରେ ବିଶେଷ୍ୟ କିଏ? ବିଶେଷ୍ୟ କିଏ? ଆରେ କିଏ ଏଠି ବିଶେଷ୍ୟ ପଦ? ତମମାନେ କହିବ ବି ହଉଛି ବାଳିକା। ମୁଁ ପଚାରିବି ଏଇଟା ମୋର କୋଉ ପ୍ରକାରର ବିଶେଷଣ? ସୁନ୍ଦରୀ ତଳେ ଗାର ଦେଇକି ପଚାରିବି ଏଇଟା ମୋର କୋଉ ପ୍ରକାରର ବିଶେଷଣ? ବିଶେଷଣ ପଚାରୁଛି। ବାଳିକା ହବ ମୋର ଗୋଟେ କମନ ନାଉନ, ଜାତିବାଚକ ବିଶେଷ୍ୟ। ସୁନ୍ଦରୀ ବାଳିକା ହେଲେ କୋଉ ପ୍ରକାରର ବିଶେଷଣ? ତମେ କହିବ ଏଇଟା ହଉଛି ଗୁଣବାଚକ ବିଶେଷଣ। ମୁଁ ଯଦି କହିବି ବାଳିକାଟି ସୁନ୍ଦର, ତାହେଲେ ତମେ କୋଉ ପ୍ରକାରର ବିଶେଷଣ କହିବ? ମୁଁ କହିବି ବାଳିକାଟି ସୁନ୍ଦର, ତମମାନେ କହିବ ବିଧେୟ ବିଶେଷଣ। ନା ଭାଇ, ଓଡ଼ିଆଣୀ 12 ମାସରେ 13 ପର୍ବ ପାଳନ କରିଥାଏ, ବିଶେଷଣ ପଦକୁ ଚିହ୍ନଟ କର। ୟା ଭିତରେ ବିଶେଷଣ କିଏ? ନିଅ ପଢ। ଓଡ଼ିଆଣୀ 12 ମାସରେ 13 ପର୍ବ ପାଳନ କରିଥାଏ, ବିଶେଷଣ ପଦ କିଏ ଏମାନଙ୍କ ଭିତରେ? ଭାଇ ତମମାନେ କହିବ ସାର୍ ଏମାନଙ୍କ ଭିତରେ ବିଶେଷଣ ପଦ ହଉଛନ୍ତି 12 ଆଉ 13। ମୁଁ ପଚାରିବି କୋଉ ପ୍ରକାରର ବିଶେଷଣ? ଏଇ 12 13 କୋଉ ପ୍ରକାରର ବିଶେଷଣ? ତମମାନେ କଣ କହିବ? ସାର୍ ଏ ଦିଟା ହଉଛନ୍ତି ମୋର ସଂଖ୍ୟାବାଚକ ବିଶେଷଣ। କୋଉ ପ୍ରକାରର ବିଶେଷଣ? ସଂଖ୍ୟାବାଚକ ବିଶେଷଣ। ପରିମାଣ, ଆରେ ପରିମାଣ କୋଉଠି କୁହାଯିବ? ପରିମାଣ କେରାଏ ଘାସ, ମୁଠାଏ ଚାଉଳ, ଆଞ୍ଜୁଳାଏ ପାଣି। ସେଠି ହେଲା ଆମର ପରିମାଣବାଚକ ବିଶେଷଣ, କ୍ୱାଣ୍ଟିଟି ଯୋଉଠି ଆସିବ। ଲୋଭରେ ଝିଅ ଆଣ୍ଠୁଏ ପାଣିରେ ହେଲା ବେଳକୁ ପଦ୍ମ ଘୁଞ୍ଚି ଯାଇ ବେକ ପାଣିରେ। ପଦ ଲୋଭ ବି ହେଇପାରିବ, ଲୋଭ ବି ଗୋଟେ ବିଶେଷଣ ପଦ ହେଇପାରିବ, ଆଣ୍ଠୁଏ ବି ହେଇପାରିବ, ଲୋଭ ହେଇପାରିବ, ଆଣ୍ଠୁଏ ବି ହେଇପାରିବ। ମୁଁ ପଚାରିବି ଏଇ ଆଣ୍ଠୁଏଟା ମୋର କୋଉ ପ୍ରକାରର ବିଶେଷଣ, ତମମାନେ କଣ କହିବ? କହିବ ଏଇଟା ହଉଛି ପରିମାଣବାଚକ ବିଶେଷଣ, ପରିମାଣକୁ ବୁଝଉଛି, କ୍ୱାଣ୍ଟିଟି କୁ ବୁଝଉଛି। ମୁଁ କହିବି ଏଇ ଲୋଭଟା ମୋର କୋଉ ପ୍ରକାରର ବିଶେଷଣ, ତମମାନେ କହିବ ଏଇଟା ହଉଛି ଗୁଣବାଚକ ବିଶେଷଣ। କୋଉ ପ୍ରକାରର ବିଶେଷଣ? ଗୁଣବାଚକ ବିଶେଷଣ। ଏବେ କୁହ, ସାଧୁ ଲୋକ ସବୁଠାରେ ସମ୍ମାନ ପାଏ ବାକ୍ୟରେ ବିଶେଷଣ ପଦକୁ ଚିହ୍ନଟ କର। 25। ଭାଇ କଣ କହିବ? ଅପସନ ଏ ହବ ରାଇଟ ଆନ୍ସର, ସାଧୁ। ଭାଇ ମୋର ବର୍ତ୍ତମାନ ପ୍ରଶ୍ନ ହେଲା ଏଇ ସାଧୁଟା ମୋର କୋଉ ପ୍ରକାରର ବିଶେଷଣ, ତମମାନେ କଣ କହିବ? କବି ଶ୍ରୀ ଜଗନ୍ନାଥଙ୍କୁ ମେଞ୍ଚାଏ ସୁନା ରୂପା ମାଗି ନଥିଲେ। କବି ଶ୍ରୀ ଜଗନ୍ନାଥଙ୍କୁ, କବି ଯିଏ ବି ଥିଲେ କବି ଶ୍ରୀ ଜଗନ୍ନାଥଙ୍କୁ, କୋଟି ଓଡ଼ିଆର ମଉଡମଣି, ତାଙ୍କୁ ମେଞ୍ଚାଏ ସୁନା ରୂପା ମାଗି ନଥିଲେ। ୟା ଭିତରେ ବିଶେଷଣ ପଦ କିଏ? ତମମାନେ କହିବ ସାର୍ ବିଶେଷଣ ପଦ ହବ ମୋର ମେଞ୍ଚାଏ। ମୁଁ ପଚାରିବି ଏଇଟା ମୋର କୋଉ ପ୍ରକାରର ଆଡଜେକ୍ଟିଭ, ତମମାନେ କଣ କହିବ? ଆରେ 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 ୱାହ ଲଭଲି। ଏବେ କୁହ, ଭୀମ ଦିନକୁ 5 ଲିଟର ଦୁଧ ପିଏ ବାକ୍ୟରେ ବିଶେଷଣ ପଦକୁ ନିର୍ଣ୍ଣୟ କର। ଭୀମ ଦିନକୁ 5 ଲିଟର ଦୁଗ୍ଧ ପିଏ, ୟା ଭିତରେ ବିଶେଷଣ ପଦ କିଏ? 27। କୋଉ ପ୍ରକାରର ବିଶେଷଣ ହବ ଇଏ? କୋଉ ପ୍ରକାରର ବିଶେଷଣ? ବେ ବସ୍ତୁବାଚକ ବିଶେଷଣ ଅଛି? ବସ୍ତୁବାଚକ ବିଶେଷଣ ଅଛି? 5 ଲିଟର, 5 ଲିଟର ଏଇଟା ମୋର ପରିମାଣକୁ ବୁଝଉଛି, ପରିମାଣକୁ। ଯଦି ଏଠି 5 କହିଥାନ୍ତା ତାହେଲେ ତମମାନେ କହିଥାନ୍ତ ଇଏ ହଉଛି ମୋର ସଂଖ୍ୟା। 5 ଲିଟର କହିଛି, ଇଏ ମୋର ପରିମାଣକୁ ବୁଝଉଛି। ନେକ୍ସଟ, ହରିବାବୁଙ୍କର ସୁନ୍ଦର ମନଟି ଅଛି। ଆହା, ବାକ୍ୟରେ ବିଶେଷଣ ପଦକୁ ନିର୍ଣ୍ଣୟ କର। ୟା ଭିତରେ ବିଶେଷଣ ପଦ କିଏ? ହରିବାବୁଙ୍କର ସୁନ୍ଦର ମନଟି ଅଛି। ଆହା, ଆରେ ବାহ, ଅପସନ ବି। ମୁଁ ପଚାରିବି ଏଇଟା କୋଉ ପ୍ରକାରର ବିଶେଷଣ, ତମମାନେ କଣ କହିବ? ମୁଁ ପଚାରିବି ଏଇଟା କୋଉ ପ୍ରକାରର ବିଶେଷଣ? ହରିବାବୁଙ୍କର ସୁନ୍ଦର ମନଟି ଅଛି। ବିଧେୟ ବିଶେଷଣ କହିବ ତମମାନେ, ଏଠି ବିଧେୟ ବିଶେଷଣ କହିବ। ପ୍ରିୟଦର୍ଶୀ ମାସକୁ 100 ଟଙ୍କା ବୃତ୍ତି ପାଏ। ପ୍ରିୟଦର୍ଶୀ ମାସକୁ 100 ଟଙ୍କା ବୃତ୍ତି ପାଏ ବାକ୍ୟର ବିଶେଷଣ ପଦକୁ ଚିହ୍ନଟ କର। ୟା ଭିତରେ ବିଶେଷଣ କିଏ? ଆଉ ସେଇଟା ମୋର କୋଉ ପ୍ରକାରର ବିଶେଷଣ? ତମମାନେ କହିବ ସାର୍ ଇଏ ହବ ମୋର 100ଟା ହେଲା ମୋର ବିଶେଷଣ। ଏଇଟା ମୋର କୋଉ ପ୍ରକାରର ବିଶେଷଣ? ତମେ କହିବ ଏଇଟା ହଉଛି ମୋର ସଂଖ୍ୟାବାଚକ ବିଶେଷଣ। ଯଦି ଆକୁ ମୁଁ ପୂରଣବାଚକ ବିଶେଷଣକୁ ଚେଞ୍ଜ କରିବି, ଯଦି ଆକୁ ମୁଁ ପୂରଣବାଚକ ବିଶେଷଣକୁ ଚେଞ୍ଜ କରିବି, ତମମାନେ କଣ କହିବ? ଏଇ 100କୁ ଯଦି ମୁଁ ପୂରଣବାଚକ ବିଶେଷଣକୁ ଚେଞ୍ଜ କରିବି, ତମେ କହିବ 100। ଆରେ ତାହେଲେ ଡିଫରେନ୍ସ କଣ ରହିଲା? ତମେ କହିବ ଶତକ, ତମେ କହିବ ଶତକ। ନେକ୍ସଟ ଭାଇ, ଚିରା ଓ ମଇଳା ପୋଷାକ ପିନ୍ଧ ନାହିଁ ବାକ୍ୟରେ ବିଶେଷଣ ପଦକୁ ନିର୍ଣ୍ଣୟ କର। ୟା ଭିତରେ ବିଶେଷଣ ପଦ କିଏ? ତମେ କହିବ ଚିରା ଓ ମଇଳା। ଏଇ ମୁଁ କହିବି ଏଇଟା ମୋର କୋଉ ପ୍ରକାରର ବିଶେଷଣ? ତମମାନେ କହିବ ଏଇଟା ଅବସ୍ଥାବାଚକ ବିଶେଷଣ। ଏବେ କୁହ, ପ୍ରଥମ ପାଳିରେ ଧର୍ମ ହାରେ, ଦ୍ୱିତୀୟ ପାଳିରେ ଅଧର୍ମ ମରେ। ବା ବା ବା। ବାକ୍ୟରେ ବିଶେଷଣ ପଦକୁ ଚିହ୍ନଟ କର। ପ୍ରଥମ ପାଳିରେ ଧର୍ମ ହାରେ, ଦ୍ୱିତୀୟ ପାଳିରେ ଅଧର୍ମ ହାରେ। ତ ପ୍ରଥମ ପାଳିରେ ସଦା ସର୍ବଦା ଧର୍ମ ହିଁ ହାରେ, ସବୁଠି, ସବୁ କ୍ଷେତ୍ରରେ। ତ ଯେତେବେଳେ ତମେ ମୁଭି ଦେଖିଥିବ, ଆଗ ହିରୋ ମାଡ ଖାଇବ, ସବୁଠି ଆଗ ମାଡ ଖାଇବ କୁକୁର ଭଳିଆ, ତାପରେ ଲାଷ୍ଟ କୁ ଭିଲେନ କୁ ମାରିବ, ତାପରେ ମୁଭିର ଦି ଏଣ୍ଡ ହବ। ତ କଣ ହବ ଇଏ? ତମେ କହିବ ପ୍ରଥମ, ଦ୍ୱିତୀୟ। ମୁଁ କହିବି ଏଇଟା ମୋର କୋଉ ପ୍ରକାରର ବିଶେଷଣ? ତମେ କହିବ ଏଗୁଡାକ ହଉଛି ମୋର ପୂରଣ ବାଚକ ବିଶେଷଣ। କୋଉ ପ୍ରକାରର ବିଶେଷଣ? ପୂରଣ। ଯଦି ଏକୁ ମୁଁ ସଂଖ୍ୟାକୁ ଚେଞ୍ଜ କରିବି, ତମେ କହିବ ଇଏ ହେଲା 1 ଆଉ 2। ମେଧାବୀ ଛାତ୍ର ସଫଳତା ପାଏ। ବାକ୍ୟଟି କି ପ୍ରକାର? ବାକ୍ୟରେ କି ପ୍ରକାରର ବିଶେଷଣ ବ୍ୟବହାର ହଉଛି? ମେଧାବୀ ଛାତ୍ର ସଫଳତା ପାଏ। ୟା ଭିତରେ ବିଶେଷଣ ପଦ କିଏ? ତମମାନେ କହିବ, ସାର୍ ଦେଖନ୍ତୁ, ଏଇଠି ମେଧାବୀ ଦେଖନ୍ତୁ ଲେଖା ହେଇଛି ବଡ ବଡ ଅକ୍ଷରରେ, ଏଇ ହଉଛି ମୋର ବିଶେଷଣ ପଦ। ମୁଁ କହିବି ଏଇଟା କୋଉ ପ୍ରକାରର ବିଶେଷଣ? ତମମାନେ କହିବ, ସାର୍ ଏଇ ହଉଛି ମୋର ଗୁଣବାଚକ ବିଶେଷଣ। Next. ଏବେ କୁହ, ଭୋକିଲା ବାଘ କି ପ୍ରକାରର ବିଶେଷଣ? ଭାବି ଚିନ୍ତି କରି ଆନ୍ସର ଦିଅ। ଭୋକିଲା ବାଘ, 34। ଭୋକିଲା ବାଘ, ଏଇଟା ମୋର କୋଉ ପ୍ରକାରର ବିଶେଷଣ? ଗୁଣ ନା ଅବସ୍ଥା ନା ପରିମାଣ ନା ନାମ? ପରିମାଣ ହବ କି? ପରିମାଣ ହବନି ନା? ନା। ତାହେଲେ ଏଇ ତିନିଟା ଭିତରୁ କୁହ କଣ ହବ? 34। ତାହେଲେ ଆଉ ଏଇ ତିନିଟା ଭିତରୁ କଣ ହବ? ଭୋକିଲା ବାଘ। ଦେଖ, ଆକୁ ଆମେ ଗୁଣ କହିବାନି, କାରଣ ବାଘଟା ଏବେ ଭୋକିଲା ଅଛି, ତ ଖାଇସାରିଲା ପରେ ତା ପେଟ ଫୁଲ ହେଇଯିବ, ସେ ଶୋଇ ପଡିବ, ତ ଅବସ୍ଥାଟା ଚେଞ୍ଜ ହେଇଯିବ କିନ୍ତୁ ଗୁଣଟା ଚେଞ୍ଜ ହବନି। ତ ଆକୁ ଆମେ କହିବା ଅବସ୍ଥାବାଚକ ବିଶେଷଣ। ଯଦି ଏଠି ଥାନ୍ତା ଘାଇଲା ବାଘ, ଘାଇଲା ବାଘ ଥାନ୍ତା, ତାହେଲେ ତମେ କହିଥାନ୍ତ ଯେ ହଁ, ଏଇଟା ହଉଛି ମୋର ଗୁଣବାଚକ ବିଶେଷଣ। ଯଦି କହିଥାନ୍ତ ଘାଇଲା ବାଘ, ଯଦି ଏଠି ଭୋକିଲା, ତ ସେଇଟା ତାର ଗୁଣକୁ ବୁଝଉଛି। ଗୋଟେ ଗୋଟେ ଥାନ୍ତି ମାରଣା ଷଣ୍ଢ, ତ ସେମାନେ ତଡିକି ମାରିବେ, ଆଉ ଗୋଟେ ଗୋଟେ ଷଣ୍ଢ ଥାନ୍ତି ପୁରା ଷଣ୍ଢ ଭଳିଆ ଚାଲିକି ଯାଉଥିବେ, କାହାକୁ କିଛି କରିବେନି। ତ ମାରଣା ଷଣ୍ଢ ତାକୁ କଣ ପାଇଁ କୁହାଯାଏ ନା ତାର ସେଇଟା ଗୁଣ। ମତେ କୁହ, ଏଠି ଯଦି ତମକୁ ପଚାରିଲା ବିଶେଷ୍ୟ, ତାହେଲେ ତମେ ଏଟାକୁ କୋଉ ପ୍ରକାରର ବିଶେଷ୍ୟ କହିବ? ବିଶେଷଣ ପଚାରିଲା ବୋଲି ତମେ କହିଲ ଅବସ୍ଥାବାଚକ ବିଶେଷଣ। ଯଦି ଆକୁ ପଚାରେ ବିଶେଷ୍ୟ, କୋଉ ପ୍ରକାରର ବିଶେଷ୍ୟ କହିବ ତମେ? ଭୋକିଲା ବାଘ କୋଉ ବିଶେଷ୍ୟ? ମୁଁ ପଚାରୁଛି ବିଶେଷ୍ୟ, ସେ କହିଲେଣି ବିଧେୟ। କଣ ବିଧେୟ? ମୁଁ ପଚାରୁଛି ବିଶେଷ୍ୟ। ବିଶେଷ୍ୟ କହିଲେ ତମେ ୟାକୁ କହିବ ନାମବାଚକ। କଣ ପାଇଁ? ଯଦି କେବଳ ବାଘ ଥାନ୍ତା ତମେ କହିଥାନ୍ତ ଜାତି, ଏଠି ଭୋକିଲା ବାଘ କହୁଛି, ତ ତମେ ଏଠି କହିବ ନାମବାଚକ ବିଶେଷ୍ୟ। ଏଇଥିପାଇଁ ଏଇ ଅପସନ ଟା ଦେଇଛି ବୋଲି ମୁଁ ତମକୁ ପଚାରିଲି ଏଇଟା କୋଉ ପ୍ରକାରର ବିଶେଷ୍ୟ ହବ। ମୁଁ କହିଲି ଅଏଲ, ଅଏଲ ଟା ମୋର କଣ, କୋଉ ପ୍ରକାରର ବିଶେଷ୍ୟ ଇଏ? ତମେ କହିବ ବସ୍ତୁ। ମୁଁ ଯଦି ଏଠି କହିବି କୋକୋନଟ ଅଏଲ, ତମେ ତାପରେ କଣ କହିବ? କୋକୋନଟ ଅଏଲ କହିଦେଲେ ନାମ। ବାସ୍ ସେମିତି ଯଦି ଏଠି କେବଳ ବାଘ ଅଛି ତାହେଲେ କମନ ନାଉନ, ଜାତିବାଚକ। ଏଠି ଭୋକିଲା ବାଘ ଦେଲା ବୋଲି ଏକୁ ଇଏ ଡିଫାଇନ କରୁଛି, ତ ଇଏ ମୋର ନାମବାଚକ। ଭାଇ କଣ ତମକୁ କହିବି, ମିଶ୍ର ବାବୁଙ୍କର ଏବେ କଠିନ ସମୟ ଚାଲିଛି, ବା ଏଠାରେ କି ପ୍ରକାରର ବିଶେଷଣ ରହିଛି? ଏଥିରେ କି ପ୍ରକାରର ବିଶେଷଣ ବ୍ୟବହାର ହଉଛି? ମିଶ୍ର ବାବୁଙ୍କର ଏବେ କଠିନ ସମୟ ଚାଲିଛି, ଏବେ ତାଙ୍କ ପରିସ୍ଥିତି ଖରାପ ଅଛି, ଆଉ 2-3 ଦିନ ପରେ ତାଙ୍କ ସାଲାରୀ ଆସିବ, ସାଲାରୀ ଆସିଲେ ପୁଣି ଅବସ୍ଥା ଠିକ ହେଇଯିବ। Option B. ଏବେ କୁହ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ବୁଝାଏ, ତାକୁ ଆମେ କୋଉ ପ୍ରକାରର ବିଶେଷଣ କହିବା? ଭାଇ, ତମ ପାଖରେ ଦିଟା ଚଏସ୍, ଆଇଦର ପଢ ନହେଲେ ମର, ପଢ ନହେଲେ ମର। ମରିବାକୁ ଯଦି ଚାହୁଁନ ତାହେଲେ ପଢ, ଆଇଦର ପଢ ନହେଲେ ଶୁଅ। ଯଦି ଶୋଇବ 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 ଶୋଇବ, ଟୋଟାଲି ପଢିବନି। ଯଦି ପଢିବ, ପୁରା ଭଲସେ ପଢିବ, ଶୋଇବାକୁ ଭୁଲିଯିବ। ଦିଟା ଚଏସ୍ ତମ ପାଖରେ। ଆଉ 5 ଦିନ ପଢିବି, 3 ଦିନ ବୁଲିବି, ପୁଣି 2 ଦିନ ପଢିବି, ତାପରେ 3 ଦିନ ବୁଲିବି। ଏବେ 5 ଘଣ୍ଟା ପଢିଲି, ଇଭିନିଂ ରେ ପଢିବିନି। ଆଉ ଯୋଉମାନେ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ସୂଚିତ କରେ, ତାକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ। ଏବେ କୁହ, ତତଲା ପାଣିରେ ଘର ପୋଡେନି ବାକ୍ୟରେ କି ପ୍ରକାର ପଦର ବ୍ୟବହାର କରାଯାଇଛି? ତତଲା ପାଣିରେ ଘର ପୋଡେନି ବାକ୍ୟରେ କି ପ୍ରକାର ପଦର ବ୍ୟବହାର କରାଯାଇଛି? ଗୁଣ କିଛି ଅଣ୍ଡରଲାଇନ ଫଣ୍ଡରଲାଇନ ନାହିଁ, କିଛି ଅଣ୍ଡରଲାଇନ ନାହିଁ। ନିଜେ ଦିମାଗ ଲଗା। ଏଠି ବିଶେଷ୍ୟ ହବ ନା ବିଶେଷଣ ହବ? ଚାରିଟା ଅପସନ ଦେଇଛି। ଯଦି ବିଶେଷ୍ୟ ହେଲା, ଏଇ ପ୍ରକାର ବିଶେଷ୍ୟ ହବ ନା ଏଇ ବିଶେଷଣ ଦେଇଛି, ଏଇ ପ୍ରକାର ବିଶେଷଣ ହବ? ଭାବି ଚିନ୍ତିକି ଆନ୍ସର ଦିଅ। ଖାଲି ଅଣ୍ଡରଲାଇନ, ଅଣ୍ଡରଲାଇନ ଫଣ୍ଡରଲାଇନ କିଛି ଏଠି ନାହିଁ। ଅଣ୍ଡରଲାଇନ ଫଣ୍ଡରଲାଇନ ସଣ୍ଡରଲାଇନ କିଛି ନାହିଁ ଏଠି। ତତଲା କେମିତି ଦିମାଗକୁ ଆସିଲା? ଦିମାଗ ଖୋଲିଲା ଯେ ଏଠି ତ ଗୁଣବାଚକ ବିଶେଷଣ ହବନି, ଗୁଣବାଚକ ବିଶେଷଣ ହବନି, ନାମବାଚକ ବିଶେଷ୍ୟ ତ ହବନି, ଗୁଣବାଚକ ବିଶେଷ୍ୟ ହବନି, ଇଏ ବି ହବନି ଅବସ୍ଥାବାଚକ ବିଶେଷଣ। କାହିଁକି ନା ଏଇ ପାଣିକୁ ବିଶେଷିତ କରୁଛି ତତଲା, ପାଣିଟା ହଉଛି ମୋର ଗୋଟେ ବସ୍ତୁବାଚକ ବିଶେଷ୍ୟ। ଆକୁ ବିଶେଷିତ କରୁଛି ତତଲା, ତତଲା ହଉଛି ଅବସ୍ଥାବାଚକ ବିଶେଷଣ। ଏବେ ପାଣିଟା ତତଲା ଅଛି, ଆଉ 2 ଘଣ୍ଟା ପରେ ଶୀତଳ ହେଇଯିବ, ଅବସ୍ଥାବାଚକ ବିଶେଷଣ। ମୁଁ ଯଦି ପଚାରିବି, ଏଠି ଥାନ୍ତା ଫୁଟନ୍ତା ପାଣି, ତମମାନେ କଣ କହିଥାନ୍ତ? ମୁଁ ଯଦି କହିଥାନ୍ତି ଫୁଟନ୍ତା ପାଣି, ତମମାନେ କୋଉ ପ୍ରକାରର ବିଶେଷଣ କହିଥାନ୍ତ? ଆଁ, କ୍ରିୟାଜ ବିଶେଷଣ କହିଥାନ୍ତ। କୋଉ ପ୍ରକାରର ବିଶେଷଣ? କ୍ରିୟାଜ ବିଶେଷଣ। ଫୁଟନ୍ତା ପାଣି, ଜଳନ୍ତା ନିଆଁ, ଚଳନ୍ତା ଗାଡି, ଉଡନ୍ତା ପକ୍ଷୀ, ଶୋଇଲା ପୁଅ, ବଢିଲା ଗଛ, ବଢିଲା ଗଛ, ଏସବୁ ହେଲା କ୍ରିୟାଜ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ କ୍ରମାନ୍ୱୟ ବା କ୍ରମସୂଚକ ସଂଖ୍ୟାକୁ ପ୍ରକାଶ କରେ, ତାକୁ କଣ କୁହାଯାଏ? 38। ଭାଇ, ତମମାନେ କହିବ, ସାର୍, ଇଏ ହଉଛି ସି, ଅପସନ ସି, ସଂଖ୍ୟାବାଚକ ବିଶେଷଣ। ଡାଇରେକ୍ଟ ଡେଫିନେସନ ପଚାରୁଛି, ଏଇଟା ତ ରଙ୍ଗ ଆନ୍ସର ଦବା କଥା ନୁହେଁ। କଣ ଚାଲୁଛି ତାହେଲେ ତମ ଦିମାଗରେ? ଏବେ କୁହ, ବୁଢା ଅଜା ଏବେ ସଫା ଜାମା ପିନ୍ଧିଲେଣି କି ପ୍ରକାର ପଦକୁ ବୁଝାଉଛି? ବୁଢା ଅଜା ଏବେ ସଫା ଜାମା ପିନ୍ଧିଲେଣି କି ପ୍ରକାର ପଦକୁ ବୁଝାଉଛି? ଫର୍ଜି କ୍ୱେଶ୍ଚିନ୍ ପଚାରୁଛି। ମତେ କୁହ, ବୁଢା ଅଜା ଏବେ ସଫା ଜାମା ପିନ୍ଧିଲେଣି, ଏଇଟା ମୋର କୋଉ ପ୍ରକାରର ବିଶେଷଣ? ଏଇଟା ମୋର କୋଉ ପ୍ରକାରର ପଦ? अरे, କଣ?